ବାଗୋଇ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଅଛି। ମୋର ଚିହ୍ନ ଖୋଲା ବହି ଚିହ୍ନ। କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ସରକାରଙ୍କ ନିୟମ ଯେଉଁ ଅଛି, ତାକୁ ସମସ୍ତ ସରକାରୀ ନିୟମ ମାନି ଆମେ ଆମର ପ୍ରଚାର ମଇଦାନକୁ ଓହ୍ଲାଇଛୁ ବା ପ୍ରଚାର କରୁଛୁ। ଭଲ, ମୁଁ ତ ମୋ ମୁଁ ଗୋଟେ ଶିକ୍ଷିତ ମହିଳା। ମୋର ଶିକ୍ଷା ମୋର ପୁଞ୍ଜି, ଜନସେବା ମୋର ଧର୍ମ। ମୁଁ ସେଥିପାଇଁ ଆଜି ରାଜନୀତିର ମଇଦାନକୁ ଓହ୍ଲାଇଛି। ମୋର କିଛିଟା ଲକ୍ଷ୍ୟ ନେଇଛି ଲୋକମାନଙ୍କର ସେବା କରିବା ପାଇଁ। ସେଇ ଲକ୍ଷ୍ୟ ଗୁଡ଼ିକ ମୁଁ ସବୁ କହୁଛି। ଆମ ପଞ୍ଚାୟତର ଉନ୍ନତି ପାଇଁ ବା କିଛିଟା ଅବହେଳିତ ଲୋକଙ୍କର କିଛି ପାଉନାହାନ୍ତି, ସରକାରଙ୍କ ଦ୍ୱାରା ଯେଉଁ ବିବିଧ ଜନମଙ୍ଗଳ କାର୍ଯ୍ୟ ଯେଉଁ ଯୋଜନା ରହିଛି, ସେଗୁଡ଼ିକ ଲୋକ କିଛି ପାଉନାହାନ୍ତି ବା ଉପକୃତ ହୋଇପାରୁନାହାନ୍ତି। ସେଥିପାଇଁ ମୁଁ ମୋର ଲୋକମାନଙ୍କ ପାଖରେ ସେବା କରିବି ଓ ତାଙ୍କ ପାଖରେ ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ତାଙ୍କୁ ପହଞ୍ଚାଇବି ନିଶ୍ଚିନ୍ତ ଭାବରେ। ଆଉ କିଛିଟା କେତେଟା ମାନେ ପଦକ୍ଷେପ ନେଇ ମୁଁ ଏ ମଇଦାନକୁ ଓହ୍ଲାଇଛି। ବା ପଞ୍ଚାୟତର, ଆମର ଯେଉଁ ବାଗୋଇ ପଞ୍ଚାୟତର ଚାରୋଟି ଆମର ଅଛି ଗ୍ରାମ, ତାର ପରିବେଶ ପ୍ରତି ଦୃଷ୍ଟି ଦେବି। ପଞ୍ଚାୟତର ସ୍ୱାଭିମାନ ଓ ଭାଇଚାରାକୁ ସମ୍ମାନ ଜଣାଇ ମନ୍ଦିର ମାଳିନୀ ବାଗୋଇ ପଞ୍ଚାୟତରେ ଥିବା ମନ୍ଦିର ଗୁଡ଼ିକର ଉନ୍ନତିକରଣ ନିମନ୍ତେ ଉତ୍ସାହ କରିବି ବା ପ୍ରୟାସ ଜାରି ରଖିବି। ଗମନାଗମନର ପ୍ରତି ଆମ ପଞ୍ଚାୟତରେ ଥିବା ପ୍ରତି ଗ୍ରାମକୁ ଗମନାଗମନର ସୁବିଧା କରିବି ଏବଂ ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କିପରି ସମସ୍ତେ ପାଇକି ପାଇପାରିବେ ବା ଉପକୃତ ହୋଇପାରିବେ, ସେଥିପ୍ରତି ଦୃଷ୍ଟି ଦେବି। ଆମ ପଞ୍ଚାୟତରେ ଥିବା ପ୍ରତ୍ୟେକ ପୋଖରୀରେ ଘାଟ ନିର୍ମାଣ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି ଏବଂ ପାଠପଢ଼ା ପାଇଁ ବା ପିଲାମାନଙ୍କର କିଭଳି ଭାବରେ ଉନ୍ନତିକରଣ, ପାଠପଢ଼ା ପାଇଁ ସରକାର ବିଦ୍ୟାଳୟର ଉନ୍ନତି ହୋଇପାରିବ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବି ଏବଂ ଶ୍ମଶାନରେ ଥିବା ଶବଦାହ ଗୃହ ନିକଟରେ ବନୀକରଣର, ପୁଷ୍ପ ବନୀକରଣର କରିବି ଏବଂ ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଗୃହ ନିର୍ମାଣ ପାଇଁ ସରକାରଙ୍କର ପ୍ରଚେଷ୍ଟା ବା ପ୍ରଚେଷ୍ଟା ଜାରି ରଖିବି। ଧନ୍ୟବାଦ। ପ୍ରଣାମ। ମୁଁ ବାଗେଇ ପଞ୍ଚାୟତର ସମିତି ସଭ୍ୟା ସତ୍ୟରାଣୀ ବେହେରା। ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ତ ମୁଁ ଚାହୁଁଛି ପତନ ନିବାରଣ କେମିତି ହେବ, ଯେଉଁଟାକି ଆମ ଭବିଷ୍ୟତ ହେଉଛନ୍ତି ଛୁଆମାନେ, ଛୋଟ ଛୋଟ ପିଲା। ତ ତାଙ୍କ ପାଇଁ ବାଲ ସଂସ୍କାର ଶାଳା ଖୋଲାଯାଉ ଏବଂ ଯେଉଁ ଯୁବ ସମାଜ ପିଢ଼ି ଅଛି, ସେମାନେ ଯେଉଁ ରାସ୍ତାରେ ଚାଲିଲେଣି, ନିଶା ଦ୍ରବ୍ୟ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ସେସବୁ ବନ୍ଦ କରାଯାଉ। ଆଉ ଆମେ ଆମ ଗୋଟେ ସୁଗଠିତ ରାଷ୍ଟ୍ର କେମିତି ଗଠନ କରାଯିବ, ସେଥିପ୍ରତି ଦୃଷ୍ଟି ଦେବା। ତ ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ, ଜାଗ୍ରତ ହେବାକୁ ପଡ଼ିବ। ଆମେ ଯାଉଛୁ କ୍ୟାମ୍ପେନିଂରେ, ଦେଖୁଛୁ ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି। ସେମାନଙ୍କର ଭତ୍ତା କାହାର ମିଳିନି କିମ୍ବା ଘର ପାଇଁ ସେମାନେ ପାଇପାରୁନାହାନ୍ତି କି ଅନ୍ୟମାନେ ବହୁତ କିଛି ତ ସମସ୍ୟା ଅଛି। ତ ସେସବୁ ହେଇପାରୁନି, ଯେଉଁଟାକି ଆମେ ଦୃଷ୍ଟି ଆକର୍ଷଣ କରିବୁ ଯେ ଯେପର୍ଯ୍ୟନ୍ତ ଆମେ ତ ଆସିନୁ କି ପାଇନୁ, ଯାହା ହେବ ସେ ତ ପରର କଥା, କିନ୍ତୁ ସଂକଳ୍ପ ନେଉଛୁ ଯେ ଯାହା କିଛି କରିବୁ ଆମ ଗ୍ରାମ ପଞ୍ଚାୟତ ପାଇଁ ତ ମିଶିକି କରିବୁ।